କଟକ ଜିଲ୍ଲା ନିଆଳି ନୂଆଗାଁଠାରେ ବିଜେ ଶୋଭନେଶ୍ୱର ମନ୍ଦିରର ନାଟମଣ୍ଡପ ଉପରେ ପ୍ରତିଷ୍ଠା କରାଯାଇଛି ଏକ ନଅ କୋଣିଆ ପଥର। ପଥର ତଳେ ଅଛନ୍ତି ଲକ୍ଷେ ଶାଳଗ୍ରାମ। ଏହି ପଥର ବର୍ଷ ବର୍ଷ ଧରି ଆଖପାଖ 173 ମୌଜାର ଲୋକଙ୍କ ପାଇଁ ପାଲଟିଛି ନ୍ୟାୟାଳୟ। କେହି କେହି ଏହାକୁ ଯନ୍ତ୍ରତନ୍ତ୍ରର ପଥର କହୁଥିବା ବେଳେ ଆଉ କେହି ଏହାକୁ ବଜ୍ର ପଥର ଭାବେ ବିଶ୍ୱାସ କରିଥାନ୍ତି। କୁହାଯାଏ ଏହି ପଥର ନିକଟରେ ହଲପ କରି କେହି କେବେ କହିପାରନ୍ତିନି ମିଛ। ପଥର ନିକଟରେ ହଲପ କରି ମିଛ କହିଲେ ସ୍ୱୟଂ ମହାକାଳ ମୃତ୍ୟୁଦଣ୍ଡ ଦେଉଥିବାର ଡର ଥିବାରୁ ଏହି ପଥର ବିବାଦର ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ବୋଲି କହନ୍ତି ସେବାୟତ ଶରତ କୁମାର ମହାପାତ୍ର ଓ ଯଶୋବନ୍ତ ନାରାୟଣ ମହାପାତ୍ର। ଅତୀତରେ ଏଠାରେ ଅନେକ ବିବାଦର ସମାଧାନ ହୋଇଛି ଓ ହଲପ ପାଇଁ ଆସିଥିବା ଦୁଇ ପକ୍ଷ ଏଠାରେ ପହଞ୍ଚି ସତ ସ୍ୱୀକାର କରି ଫେରିଯାଇଥିବା ନଜିର ଥିବା ସେମାନେ କହିଛନ୍ତି। ନଅକୋଣିଆ ପଥର କହିଲେ ନଅକୋଣ ବିଶିଷ୍ଟ ପଥର ଯେ ସେ ତା ତଳେ ଲକ୍ଷେ ଶାଳଗ୍ରାମ ଅଛି, ଶିବଙ୍କର ନାଭି କବଚ ଅଛି, ଆଉ ତା ଉପରେ ବଜ୍ରର ପ୍ରସ୍ତରର ବଜ୍ର ଚିହ୍ନରେ ଏକ ପ୍ରସ୍ତର ଅଛି ଯାହାକୁ ରାଜା ବୈଦ୍ୟନାଥ ସ୍ଥାପନ କରିଛନ୍ତି। ଆଉ କହିଛନ୍ତି ହେ କଳିଯୁଗର ଏ ମଣିଷ ସମାଜ ଇଏ ବଜ୍ର ପଥର ଉପରେ ହାତ ରଖି ମିଛ କହିଲେ ବଜ୍ର ଭଳି ମୃତ୍ୟୁଦଣ୍ଡ ଆପଣଙ୍କ ପାଖକୁ ଆସିପାରେ। ଯେଉଁ ଲକ୍ଷେ ଶାଳଗ୍ରାମଙ୍କ ଉପରେ ମହାପ୍ରଭୁ ବସିବେ ତାର ମାହିତ୍ୱ ବା ତାର ଗୋଟେ ସ୍ପିରିଟ୍ ଅଛି, ସେଠି ଆମେ ସତ ହିଁ କହିବା, ମିଛ କହିବାନି। ଉଦାହରଣ ସ୍ୱରୂପ ଏଇ ପରଦିନ ଗୋଟିଏ ପାରିବାରିକ କଳି ନେଇକିରି ଆସିଥିଲେ ଏବଂ ଆସିବା ଭିତରେ ସେ ପାରିବାରିକ ଭିତରୁ ସମସ୍ତେ ସତ କଥା ହିଁ କହିଲେ। ଯେଉଁମାନେ ଆ ପୂର୍ବରୁ ମିଛ କହିଛନ୍ତି ସେମାନେ ମୃତ୍ୟୁବରଣ ହିଁ କରିଛନ୍ତି। କାହିଁକି ନା ମିଛ ମହାପ୍ରଭୁଙ୍କ ପାଖରେ ଚଳିବ ନାହିଁ। ପ୍ରାଚୀ ଉପତ୍ୟକାରେ ରହିଛି ଅଷ୍ଟଚଣ୍ଡୀ, ଦ୍ୱାଦଶ ଶମ୍ଭୁ ଓ ଦ୍ୱାଦଶ ମାଧବଙ୍କ ପୀଠ। ଏଗୁଡ଼ିକ ମଧ୍ୟରୁ ହରିହର ଉପାସନାର ଏକ ପ୍ରମୁଖ ପୀଠ ହେଉଛି ନିଆଳି ନୂଆଗାଁଠାରେ ଥିବା ବିଜେ ଏହି ଶୋଭନେଶ୍ୱର ମହାଦେବ ମନ୍ଦିର। ଶୋଭନେଶ୍ୱର ମନ୍ଦିର ଗଙ୍ଗ ରାଜତ୍ୱର ଏକ ଶ୍ରେଷ୍ଠ ସ୍ଥାପତ୍ୟ ଓ ବିଷ୍ଣୁ ଏବଂ ଶିବ ଉଭୟଙ୍କ ପାଇଁ ସମର୍ପିତ। ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଗଙ୍ଗରାଜ ବୈଦ୍ୟନାଥ ଏହି ମନ୍ଦିର ନିର୍ମାଣ କରିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ନିର୍ମିତ ଏହି ରେଖ ଦେଉଳ 51 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହାର ବ୍ୟାସାର୍ଦ୍ଧ 20 ଫୁଟ। ନବରଥ ଶୈଳୀରେ ନିର୍ମିତ ଏହି ମନ୍ଦିର ପରିସରରେ ରହିଛି ଜଗମୋହନ, ଭୋଗମଣ୍ଡପ ଓ ନାଟମଣ୍ଡପ। ମନ୍ଦିରର ଅନତି ଦୂରରେ 22 ଫୁଟ ଉଚ୍ଚର ବିଶାଳକାୟ ବୃଷଭ ସ୍ଥାପନ କରାଯାଇଥିବା ବେଳେ ପାର୍ଶ୍ୱ ଦେବଦେବୀ ଭାବେ ସ୍ଥାନିତ ହୋଇଛନ୍ତି ବରାହ, ବାସୁଦେବ ଓ ମାଧବ। ଏଠାରେ ଉଭୟ ତୁଳସୀ ଓ ବେଲପତ୍ର ଅର୍ପଣ କରାଯାଏ। ମନ୍ଦିର ସମ୍ମୁଖରେ ଥିବା ନାଟମଣ୍ଡପର ସିଂହାସନ ଆଗରେ ସ୍ଥାପିତ ଏକ ନଅକୋଣ ଯୁକ୍ତ ପଥର ଗ୍ରାମୀଣ ନ୍ୟାୟାଳୟର ଭୂମିକା ତୁଲାଉଥିବା ଗବେଷକମାନେ କହୁଥିବା ବେଳେ ପୀଠର ଶକ୍ତିକୁ ସ୍ୱୀକାର କରିଛନ୍ତି ଭକ୍ତ। ଏ ଅଞ୍ଚଳର ଲୋକମାନଙ୍କର ସେହି ସମ୍ମୁଖପତି ଶୋଭନେଶ୍ୱରଙ୍କ ପ୍ରତି ଇଏ ହେଉଛି ସମର୍ପିତ ଭାବ। ଏବଂ ପ୍ରାଚୀ ଉପତ୍ୟକାରେ କାହିଁକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଙ୍କ ଯେଉଁ ଶକ୍ତିପୀଠ ଭଳି ମଧ୍ୟ ଯେ ଇଏ ଅତି ବୃହତ୍ କାୟ ଶକ୍ତିପୀଠ ଏବଂ ପ୍ରାଚୀ ଉପତ୍ୟକାରେ ଯେତେ ପ୍ରତିଷ୍ଠିତ ଶମ୍ଭୁ, ଅଷ୍ଟଶମ୍ଭୁ ଆଉ ଦ୍ୱାଦଶ ଶମ୍ଭୁ ଅଛନ୍ତି ସେମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ପ୍ରତିଷ୍ଠିତ ଏବଂ ପ୍ରତ୍ୟେକ ଶମ୍ଭୁ ହେଉଛନ୍ତି ପ୍ରତିଷ୍ଠିତ ଶମ୍ଭୁ ହେଉଛନ୍ତି ଶକ୍ତିପୀଠ। ପ୍ରାଚୀ ଉପତ୍ୟକା ଏକ ଶୈବ ଏବଂ ବୈଷ୍ଣବ ଧର୍ମର ସମନ୍ୱୟର ପୀଠ। ଏଠି ଦ୍ୱାଦଶ ମାଧବ ଅଛନ୍ତି ଏବଂ ଦ୍ୱାଦଶ ଶମ୍ଭୁ ମଧ୍ୟ ଅଛନ୍ତି। ଏ ଯେଉଁ ଦ୍ୱାଦଶ ଶମ୍ଭୁ ମଧ୍ୟରେ ଅନ୍ୟତମ ଶମ୍ଭୁ ହେଉଛନ୍ତି ଶୋଭନେଶ୍ୱର ନିଆଳିଜୀ ବିରାଜିତ, ଏବଂ ଚତୁର୍ଥ ଶମ୍ଭୁ ବୋଲି କୁହାଯାଏ, କପିଳେଶ୍ୱରଠୁ ପ୍ରଥମ ଶମ୍ଭୁ ଗଣନା କରାଯାଏ। ଏଠିକି ଯିଏ ଯାହା ମାନସିକ କରି ଆସେ ତାର ମାନସିକ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ଆମେ ଠାକୁରଙ୍କ ପାଖରେ ମାନସିକ କରି, ମୋ ସ୍ୱାମୀଙ୍କର ଚାକିରି କ୍ଷେତ୍ରରେ ବହୁତ ଅସୁବିଧା ହେଉଥିଲା, ତାଙ୍କର ସେ ବହୁତ ଥର ଯାଇକି ତାଙ୍କର ଡକ୍ୟୁମେଣ୍ଟ ଫେରି ଆସୁଥିଲା, ହେଉନଥିଲା। ତାପରେ ଏଇ ଠାକୁରଙ୍କ ପାଖରୁ ଆସିବା ଦ୍ୱାରା ଆମର ଏକାଥରକେ ଯାଇଛନ୍ତି, ଆମେ କିଛି କାମ କରୁନୁ, କିନ୍ତୁ ମନ ମନ ତାଙ୍କର ଅର୍ଡ଼ର ଆସିଗଲା ଯେ ସବୁ ମାନେ କାର୍ଯ୍ୟ ହୋଇଯାଇଛି ବୋଲି। ଲୋକଙ୍କ ବର୍ଷ ବର୍ଷର ବିଶ୍ୱାସ ପଥର ଦେହରେ ଦେଇଛି ବଜ୍ର ଭଳି ଶକ୍ତି, ଏହାକୁ ମାନି ନେବା ଫଳରେ ସମାଧାନ ହୋଇଛି ବିବାଦ ଓ ପ୍ରତିଷ୍ଠା ହୋଇଛି ଶାନ୍ତି। ଦେବାଳୟ ନିର୍ମାଣର ଏହା ହିଁ ତ ଉଦ୍ଦେଶ୍ୟ। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।